କିନ୍ତୁ ମନେ ରଖନ୍ତୁ କେବେ କୌଣସି ପରିସ୍ଥିତିରେ ମୋ ସୌତୁଣୀକୁ କେବେ ବି ଗ୍ରହଣ କରିପାରିବେନି କେବେ ବି ନୁହଁ। ତୁ କ'ଣ ଚାହୁଁଛୁ ଏ ସମସ୍ୟାର ସମାଧାନ ରହି ତୋ ସ୍ୱାମୀଟା ଆତ୍ମହତ୍ୟା କରିଦେଉ? ତୋ ସ୍ୱାମୀଟା ଆତ୍ମହତ୍ୟା କରିଦେଲେ ତୁ ବି ତ ସଖାଶୀତର ସାବୁନ ପାଇଁ ହରେଇ ବସିବୁ ରେ ମା। ମୋ ଝିଅକୁ ଦୟା କର, ତୋ ସ୍ୱାମୀକୁ ତୁ ଦୟା କର। ମୁଁ ତୋ ସାମ୍ନାରେ ହାତ ଜଳୁଛି। ଠିକ ଅଛି ଏ ଛାତିରେ ପଥର ରଖି ମୁଁ ମୋ ସୌତୁଣୀକୁ ଗ୍ରହଣ କରିବି। ଡ୍ୟାଡି ଆପଣ ଚାହୁଁଛନ୍ତି ନା ମୁଁ ଏ ରାକ୍ଷସର ସ୍ତ୍ରୀ ହୁଏ? ଏ ରାକ୍ଷସର ସ୍ତ୍ରୀ ହବା ଅପେକ୍ଷା ଆତ୍ମହତ୍ୟା କରିଦେବା ବହୁତ ଭଲ। ଆତ୍ମହତ୍ୟା କରିବା ମହାପାପ। ଯିଏ ସେ ରାସ୍ତାରେ ପାଦ ଦେଇଛି ସେ ନର୍କ ଜଗତ ଭୋଗିଛି। ମତେ ସେ ନର୍କ ଯନ୍ତ୍ରଣା ମିଳୁ ବରଂ ମୁଁ ଆତ୍ମହତ୍ୟା କରିଦେବି। କୋଉଟା ଭଲ ହବ କୋଉଟା ଠିକ ହବ ଆମେ ଅନେକ ଚିନ୍ତା କରି ନିଷ୍ପତ୍ତି ନେଇଛୁ ଆଉ ସେ ନିଷ୍ପତ୍ତିକୁ ତୁ ମାନି ନେବା ପାଇଁ ବାଧ୍ୟ। କରି ଆପଣ ହୁଏତ ମୋତେ ଗୋଟେ ଭୁଲ ମଣିଷ ସହିତ ମୋର ବାହାଘର କରିଦେଇ ପାରନ୍ତି ହେଲେ ମୋ ସମସ୍ୟାର ସମାଧାନର ରାସ୍ତା ସିନ୍ଦୁର ନୁହେଁ ଟୋପାଏ ବିଷ। କିନ୍ତୁ ମୁଁ ବିଷ ପାଖରେ ପହଞ୍ଚିବାକୁ ଦେବିନି। ଏ ଟୋପାଏ ସିନ୍ଦୁରରେ ମୁଁ ତମର ସବୁ ସମସ୍ୟାର ସମାଧାନ କରିଦେବି।